ଠିକାଦାରଙ୍କ ନିମ୍ନମାନର କାମ ପାଇଁ ଅଭିଯୋଗ। ସରକାର ପଞ୍ଚାୟତକୁ ପଞ୍ଚାୟତ ସଂଯୋଗୀକରଣ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଭଳି ଅନେକ ଯୋଜନା କରିଛନ୍ତି, ସେଥିପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ନିମ୍ନମାନର କାମ ଯୋଗୁଁ କାମ ନ ସରୁଣୁ ପିଚୁ ସବୁ ଉଠିଯାଉଛି ଓ ରାସ୍ତା ଫାଟିଯାଉଛି। ସେଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା କରଡ଼ାପାଳ ପଞ୍ଚାୟତ ରେଙ୍ଗାଲମୁଣ୍ଡା ଦାମୋଦରପୁର ଗ୍ରାମବାସୀ ଉନ୍ନୟନ ବିଭାଗ 149 ନମ୍ବର ଜାତୀୟ ରାଜପଥ ବାଲିବସିଠାରୁ ଦାମୋଦରପୁର ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତା ନୂତନ ଭାବେ ହେଉଥିବା ବେଳେ କାମ ନ ସରୁଣୁ ପିଚୁ ସମ୍ପୂର୍ଣ୍ଣ ଭାବେ ଉଠିଯାଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। କାମ ନ ସରୁଣୁ ପିଚୁ ଉଠିଯିବା, ପିଚୁ ରାସ୍ତାରେ ଫାଟିବା କାର୍ଯ୍ୟ ତଦାରଖ କରୁଥିବା ଯନ୍ତ୍ରୀଙ୍କ କାର୍ଯ୍ୟ ଦକ୍ଷତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ରାସ୍ତା ବର୍ତ୍ତମାନ ଏମିତି ରାସ୍ତା ହେଇଛି, ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯୋଉଟା ଆସୁଛି ଗଭର୍ଣ୍ଣମେଣ୍ଟ ଦଉଛି, ଏଇଟା NH 149 ଜାତୀୟ ରାଜପଥରୁ ବାଲପସି ପାଖରୁ ଦାମଦରପୁର ପର୍ଯ୍ୟନ୍ତ ଆସୁଛି 10 କିଲୋମିଟର। ଏତେ ନିମ୍ନମାନର କାମ କରାଯାଇଛି ଯାହାକି ଗ୍ରାମବାସୀ ଅଛନ୍ତି ଆମ ପାଖରେ, ତାଙ୍କଠାରୁ ପ୍ରତିକ୍ରିୟା ବୁଝିନେବା, ସେ କ'ଣ କହିବେ। ରାଜପଥ ଆମର ଯେଉଁ 149 ନମ୍ବର ଯେଉଁ ଜାତୀୟ ରାଜପଥ ଯାଇଛି ବାଲପସି ଠାରୁ ଆମର ଦାମଦରପୁର ରାସ୍ତା 10 କିଲୋମିଟର ଆଜ୍ଞା, କିନ୍ତୁ କଣ୍ଟ୍ରାକ୍ଟର ଯୋଉ ନିମ୍ନମାନର ଦେଖନ୍ତୁ ଆଜ୍ଞା, ଯୋଉ ନିମ୍ନମାନର କାମ ହଉଛି, ଯେମିତି କଣ୍ଟ୍ରାକ୍ଟର ନିମ୍ନମାନର କାମ କରୁଛି, ତେଣୁ ଆମେ ସରକାରଙ୍କୁ ଆମ ପ୍ରଶାସନକୁ ସମସ୍ତଙ୍କୁ ଜଣାଉଛୁ, ଆଉ ଆମ ସମସ୍ତ ବସ୍ତି ବାସିନ୍ଦା ଆମ ପାଖରେ ଅଛନ୍ତି, ଦେଖନ୍ତୁ ଆମେ ନିଜେ କଣ କେମିତି ଆମ ଭବିଷ୍ୟତରେ କଣ ହବ, ଆମ ରାସ୍ତା ଆମେ କେମିତି ଚାଲିବୁ, କଣ୍ଟ୍ରାକ୍ଟର କରିକିନା ସେ ଚାଲିଯିବ, ଆମେ କଣ କେମିତି ଚାଲିବୁ, ରାସ୍ତା ସେ ପଇସା ପଇସା ଖର୍ଚ୍ଚ କରିକିନା ସେ ପଇସା ପାଇବ, କିନ୍ତୁ ଆମେ ଆମେ ସବୁଦିନ ପାଇଁ ଆମ କଦର୍ଯ୍ୟ ରାସ୍ତାରେ ପୁଣି ଚାଲିବୁ। NH ବାଲିପସି ରାସ୍ତାରୁ ଆମର ରାସ୍ତା ଆସିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯେହେତୁ ବାଲିପସି ଛକରୁ ଦାମଦରପୁର ରାସ୍ତା 10 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଗ୍ରାମବାସୀମାନେ ତ କାମ ହଉଥିଲା ବେଳେ ଆମେ ଗ୍ରାମ ଯୋଉ କାମବାଲାକୁ ପଚାରିଲୁ କି କାମ କ'ଣ କେମିତି ହେଉଛି, ତ ଗ୍ରାମବାସୀ ଆମେ ଉତ୍ତେଜ ହେଲୁ କି ଆମର ଯଦି କାମ ଏମିତି ବୋଲି ତ ଆମେ ସବୁଦିନ ପାଇଁ ରାସ୍ତା ତ ଆଗ ଆମେ କାଦୁଅ ରାସ୍ତାରେ ଚାଲୁଥିଲୁ, ତାପରେ କେତେ ବର୍ଷ ହେଇ ସାଂସନ ହେଲା ପରେ ପିଚୁର ବର୍ତ୍ତମାନ ପିଚୁ ରାସ୍ତା ଆରମ୍ଭ ହେଲା, ତ ପିଚୁ ହେଉଛି ଆମର ହାତରେ ହାତ ମାରିଦେଲେ ପିଚୁଟା ଉଠିଯାଉଛି, ତ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ କି ଯେଉଁ ରାସ୍ତାଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା ଆରମ୍ଭ ହେଉଛି ସେଇଟାକୁ ଭଲ ଭାବରେ ଆଉ ଥରେ ମରାମତି କରାଯାଉ, କାହିଁକି ନା ରାସ୍ତାଟା ସବୁଦିନ ପାଇଁ ହେବ। ପାଲଲହଡ଼ାରୁ ଗଣେଶ୍ୱର ହସ୍ଦଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।